हेलो एवरीवन, वेलकम टू मैथ्स ओडिया। आज आम नवम श्रेणी ओडिया बहर द्वितीय गद्य भाषा और जातीयता आलोचना करवा। यह रचना करोपबंधु दास। गोपबंधु दास को आम समस्ते जानचे, उत्कलर मणि सीए। प्रथम आम बुझा भाषा और जातीयता पाठर अर्थ कौन, जातीयता माने कौन। या पूर्वर मध्य आम गोटे पाठ पढ़ी प्रथम गद्य जो थिला ସେଥିରେ ମଧ୍ୟ ଆମେ ପଢ଼ିଥିଲେ ଜାତୀୟତା ଶବ୍ଦ ବିଷୟରେ। ଜାତୀୟତା ଶବ୍ଦ ବିଷୟରେ ମୁଁ ଭଲ ଭାବରେ ଡିଟେଲ୍ସରେ ବି ବୁଝେଇ ଦେଇଥିଲି। ଜାତୀୟତା ହେଉଛି ଏଇଠି କୌଣସି ଜାତି କି ଧନୀ ଗରିବ ଜାତି ବା ଆମର ଯେଉଁ ହିନ୍ଦୁ ମୁସଲିମ ଶିଖ ଇସାଇ ଏଇଭଳିଆ ଭାଗ କରାଯାଇଛି ଧର୍ମକୁ, ସେଇଭଳିଆ ଧର୍ମ ହିସାବରେ ମଧ୍ୟ ନୁହେଁ କି ଆମର ଯେଉଁ ଓଡ଼ିଆ ଜାତିକୁ ପୁଣି ସମାଜରେ ଅନେକ ଗୁଡ଼ାଏ ଭାଗ କରି ଦିଆଯାଇଛି। ତା ଭିତରେ ଆମର କ୍ଷତ୍ରିୟ ଶୂଦ୍ର ବୈଶ୍ୟ ବ୍ରାହ୍ମଣ ଏଇଭଳିଆ ଭାଗକୁ ଚାରି ଭାଗ କରିଦିଆଯାଇଛି। ଆମେ ସେ ଜାତି ବିଷୟରେ କହୁନେ କି କୌଣସି ଉପଜାତି ବିଷୟରେ ବି କହୁନେ। ଏଇଠି ଜାତୀୟତାର ଅର୍ଥ ହେଉଛି ଆମେ ଯେଉଁ ଦେଶର ଲୋକ, ଯେଉଁ ରାଜ୍ୟର ଲୋକ, ସିଏ ହେଉଛି ଆମର ଜାତି। ଆମେ ଓଡ଼ିଶାର ଲୋକ ତ ଓଡ଼ିଆ ହେଉଛି ଆମର ଜାତି। ଏଇଠି ଭାଷା ଓ ଜାତୀୟତା ବିଷୟରେ କୁହାଯାଇଛି, ଅର୍ଥାତ୍ ଆମର ଓଡ଼ିଆ ଭାଷା ଏବଂ ଓଡ଼ିଆ ଜାତି ବିଷୟରେ ଆଲୋଚନା କରାଯାଇଛି। ସେ ବିଷୟରେ ଗୋପବନ୍ଧୁ ଦାସ କ'ଣ କହିଛନ୍ତି ସେଇଟା ତ ଆମେ ଆଗକୁ ପଢ଼ିବା। ପ୍ରଥମେ ଆମେ ଗୋପବନ୍ଧୁ ଦାସଙ୍କର ପରିଚୟ ପାଇଯିବା। ଆମେ ଅବଶ୍ୟ ସମସ୍ତେ ଜାଣିଛେ ଗୋପବନ୍ଧୁଙ୍କୁ ଉତ୍କଳମଣି ବୋଲି ଉପାଧି ଦ୍ୱାରା ସମ୍ମାନିତ କରାଯାଇଛି। ସେ ଉତ୍କଳର ମୌଡ଼ମଣି, ଉତ୍କଳ ଆମ ଓଡ଼ିଶାର ପୂର୍ବ ନାମ। ସେ ଉତ୍କଳର ଓଡ଼ିଶାର ମୌଡ଼ମଣି ଗୋପବନ୍ଧୁ ଦାସ। ମଣି ହେଉଛି ସବୁଠାରୁ ମୂଲ୍ୟବାନ ପଥର ଏବଂ ଗୋପବନ୍ଧୁ ଦାସଙ୍କ ମଧ୍ୟ ମଣି ସହିତ ତୁଳନା କରିକି ତାଙ୍କୁ ଉତ୍କଳ ମଣି ନାମିତ କରାଯାଇଥିଲା। ତାଙ୍କର ଜନ୍ମ ହେଇଥିଲା 1877 ଅକ୍ଟୋବର 9 ପୁରୀ ଜିଲ୍ଲାରେ। ତାଙ୍କର ଥାନା ହେଉଛି ସତ୍ୟବାଦୀ ଥାନା ଏବଂ ସେ ଭାର୍ଗବୀ ନଦୀ କୂଳରେ ଗୋଟେ ଛୋଟ ଗାଁ ସୁଆଣ୍ଡ, ସେଇ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ଓଭରଅଲ୍ ତାଙ୍କ ଜନ୍ମ ହେଇଥିଲା ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ, ଯାହାକି ସତ୍ୟବାଦୀ ଥାନା ଅନ୍ତର୍ଗତ ଭାର୍ଗବୀ ନଦୀ କୂଳ ନିକଟରେ ତାଙ୍କ ଘର। ତାଙ୍କ ବାପାଙ୍କ ନାଁ ଥିଲା ଦୈତାଲି ଦାସ ଆଉ ତାଙ୍କ ମାଆଙ୍କ ନାଁ ଥିଲା ସ୍ୱର୍ଣ୍ଣମୟୀ ଦେବୀ। ତାଙ୍କ ବିଷୟରେ ଆମେ ବହୁ ଜିନିଷ ଜାଣିଛେ। ଆମ ଘରେ ଘରେ ଯେଉଁ ସମାଜ ପତ୍ରିକା ଆସୁଛି ତାର ସମ୍ପାଦକ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ବେଳେବେଳେ ସମାଜ ପତ୍ରରେ ତାଙ୍କର ଫଟୋ ସହିତ ମଧ୍ୟ ଚିତ୍ରଟି ଆସିଥାଏ, ସମାଜର ଯେଉଁ ଆମର ପୁରୁଣା ଚିତ୍ରଟି, ସେ ପୁରୁଣା ଚିତ୍ରଟି ମଧ୍ୟ ଆସିଥାଏ ତାଙ୍କ ମୁହଁ ସହିତ, ତାଙ୍କ ଫଟୋ ସହିତ। ସେ ଜୀବନ ସାରା ଉତ୍କଳ ମାଆର ସେବା କରିଛନ୍ତି, ସେଇଥିପାଇଁ ତାଙ୍କୁ ଉତ୍କଳମଣି ମଧ୍ୟ କୁହାଯାଏ। ତାଙ୍କର ଜୀବନବ୍ୟାପୀ ଉତ୍କଳ ମାତାର ସେବା ତାଙ୍କୁ ସମସ୍ତଙ୍କ ପାଖରେ ପରିଚିତ କରି ରଖିଛି। ଏବଂ ଆମର ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟ ଅଛି ସେଇଟା ମଧ୍ୟ ସେ ପ୍ରତିଷ୍ଠା କରିଛନ୍ତି। ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା ହେଉଛନ୍ତି ଗୋପବନ୍ଧୁ ଦାସ। ସତ୍ୟବାଦୀ ବନ ବିଦ୍ୟାଳୟ ପିଲାମାନେ କେତେବେଳେ କ'ଣ ପାଇଁ ପ୍ରତିଷ୍ଠିତ ହେଇଥିଲା, ଯେତେବେଳେ ଆମର ଭାରତର ଆମ ଭାରତ ସ୍ୱାଧୀନ ହେଇନଥିଲା ଏବଂ ଆମ ଯେଉଁ ମହାତ୍ମା ଗାନ୍ଧୀ ଥିଲେ ଏବଂ ଆମର କଂଗ୍ରେସର କିଛି କାର୍ଯ୍ୟକର୍ତ୍ତା ଥିଲେ, ଯେଉଁମାନେ କି ଦେଶବ୍ୟାପୀ ଅମାନ୍ୟ ଆନ୍ଦୋଳନକାରୀ, ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ। ସେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଅସହଯୋଗ ଆନ୍ଦୋଳନ ସମୟରେ କ'ଣ କରିଥିଲେ, ଯେଉଁ ଇଂରେଜୀ ସ୍କୁଲ ଗୁଡ଼ିକ ଥିଲା, କଲେଜ ଗୁଡ଼ିକ ଥିଲା, ସେଗୁଡ଼ାକୁ ବର୍ଜନ କରିବା ପାଇଁ ବୋଲି ନିଷ୍ପତ୍ତି ନିଆଯାଇଥିଲା। ସେହି ନିଷ୍ପତ୍ତି ଅନୁସାରେ ଯଦି ଆମେ ବିଦେଶୀ ଭାଷା ପଢ଼ିବା ନାହିଁ, ବିଦେଶୀ ବିଦ୍ୟାଳୟକୁ ଯିବା ନାହିଁ, ବିଦେଶୀ ଶିକ୍ଷା ପାଇବା ନାହିଁ, ପାଶ୍ଚାତ୍ୟ ଶିକ୍ଷା ଠାରୁ ଯଦି ବଞ୍ଚିତ ହେଇଯିବା ତାହେଲେ ଆମେ ଅଶିକ୍ଷିତ ରହିଯାଇଥାନ୍ତୁ, ଯେହେତୁ ଆମର ଆମର ଏଇଠି ପଢ଼ିବା ପାଇଁ ବୋଲି ଓଡ଼ିଶାରେ ସେମିତି ସ୍କୁଲ କଲେଜେସ୍ କିଛି ନଥିଲା। ସେତେବେଳେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା ଗୋପବନ୍ଧୁ ଦାସଙ୍କ ଦ୍ୱାରା। ଏଇ ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟ, ଏଠାରେ ପାଠ ତ ପଢ଼ା ହଉଥିଲା, ତା ସହିତ ଆଉ ଗୋଟେ ଜିନିଷ ଯେଉଁଟାକି ୟୁନିକ୍ ଥିଲା ସେ ସ୍କୁଲରେ, ସେ ଥିଲା ଆମର ପିଲାଙ୍କୁ ଆତ୍ମନିର୍ଭରଶୀଳ ହେବା ଶିଖାଯାଉଥିଲା। ସେଠାରେ ମାଟି କାମ, ଯେଉଁ ମାଟିରୁ ଆମର ପୋଟେରୀ ସବୁ ତିଆରି ହେଉଛି ସେ ପଟ ତିଆରି କରିବାର କାମ, ତା ସହିତ ଲୁଗା ବୁଣିବାର କାମ, ମିସ୍ତ୍ରୀ କାମ, ବଢ଼େଇ କାମ, ସେଇଠି ସବୁ ପ୍ରକାର ଶିକ୍ଷା ଦିଆଯାଉଥିଲା ନିଜ ନିଜ ଚଏସ୍ ଅନୁସାରେ, ଯେମିତିକି ପିଲା ବଡ଼ ହେଇସାରିଲା ପରେ, ପାଠ ତାର ସରିସାରିଲା ପରେ ଇଂରେଜମାନଙ୍କ ଅଧୀନରେ ଯାଇକି କାମ କରିବା ପାଇଁ ବୋଲି ବାଧ୍ୟ ନ ହଉ, ସେ ନିଜ କାମ ନିଜେ କରିପାରୁ, ନିଜର ସ୍ୱାବଲମ୍ବୀ ହେଇଯାଉ, ସେଇଥିପାଇଁ ସତ୍ୟବାଦୀ ବନ ବିଦ୍ୟାଳୟର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ତା ଛଡ଼ା ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା ତ ଉତ୍କଳମଣି ଗୋପବନ୍ଧୁ ଦାସ, ତା ସହିତ ସେ ସତ୍ୟବାଦୀ ବୋଲି ଗୋଟେ ସାହିତ୍ୟ ପତ୍ରିକା ମଧ୍ୟ ସମ୍ପାଦନା କରିଛନ୍ତି ଏବଂ ସମାଜ ସମ୍ବାଦପତ୍ର ଯାହାକି ଆଜି ମଧ୍ୟ ଆମ ଘରେ ଘରେ ପରିଚିତ, ତାର ସମ୍ପାଦକ ମଧ୍ୟ ସେ ଅଛନ୍ତି, ଗୋପବନ୍ଧୁ ଦାସ ହିଁ ଥିଲେ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ପରିଚାଳିତ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ସେ ଅନେକ ଥର କାରାବରଣ କରିଥିଲେ। କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ଯେଉଁଠାରେ ବସୁଥିଲା ସେଇଠିକି ଗୋପବନ୍ଧୁ ଦାସ ମଧ୍ୟ ଯାଉଥିଲେ ଏବଂ ସେଠାରୁ ଆସିକି ଓଡ଼ିଶାରେ ଆନ୍ଦୋଳନକୁ ସଂଗ୍ରାମକୁ ଜାରି ରଖିବା କାର୍ଯ୍ୟରେ ସେ ଲିପ୍ତ ରହୁଥିଲେ। ମହାତ୍ମା ଗାନ୍ଧୀଙ୍କର ଅନୁଗତ ମଧ୍ୟ ଥିଲେ। ଓଡ଼ିଶାରେ ସମାଜ, ସଂସ୍କୃତି, ଭାଷା, ସାହିତ୍ୟ, ରାଜନୀତି, ଶିକ୍ଷା ଓ ସାହିତ୍ୟ ଜୀବନକୁ ନେଇ ସେ ଅନେକ ପ୍ରବନ୍ଧ ମଧ୍ୟ ରଚନା କରିଛନ୍ତି। ସେ ଯେ କେବଳ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ତାହା ନୁହେଁ, ସେ ଜଣେ ସ୍ୱେଚ୍ଛାସେବୀ ମଧ୍ୟ ଥିଲେ। ନିଜ କଥା, ନିଜ ପରିବାର କଥା ପଛକୁ ପକାଇ ସେ ହଇଜା ରୋଗୀମାନଙ୍କର ସେବା କରୁଥିଲେ। ତା ଛଡ଼ା ସମାଜ ସୁଧାରିବା ପାଇଁ ବୋଲି, ଆମର ସଂସ୍କୃତି, ଆମର ଭାଷା, ଆମର ସାହିତ୍ୟକୁ ବଞ୍ଚାଇ ରଖିବା ପାଇଁ ବୋଲି, ଆମ ଶିକ୍ଷାକୁ, ଆମ ଜାତୀୟତାକୁ ବଞ୍ଚାଇ ରଖିବା ପାଇଁ ସେ ଅନେକ ପ୍ରବନ୍ଧ ମଧ୍ୟ ରଚନା କରିଛନ୍ତି। ଚିରନ୍ତନ ମୂଲ୍ୟ ବହନ କରିଥିବା କବିତା ମଧ୍ୟ ସେ ରଚନା କରିଛନ୍ତି। ପ୍ରବନ୍ଧ ସହିତ ସେ ଅନେକ କବିତା ମଧ୍ୟ ରଚନା କରିଛନ୍ତି। ଗୋପବନ୍ଧୁଙ୍କ ସୃଷ୍ଟି ସମୂହ ଗୋପବନ୍ଧୁ ରଚନାବଳୀ ନାମରେ 8ଟି ଭାଗରେ ପ୍ରକାଶିତ ହୋଇଛି। ତାଙ୍କର ଯେଉଁ ରଚନା ଗୁଡ଼ିକ ଗୋପବନ୍ଧୁ ରଚନାବଳୀ ବୋଲି ଗୋଟେ ପାଠ ଗୋଟେ ଭାଗରେ ତାଙ୍କର ସବୁଗୁଡ଼ାକ ରଚନା ପ୍ରକାଶିତ ହୋଇଛି, ସେଟା 8ଟି ଭାଗ ହୋଇଥିଲା। ସେଥିରେ 1928 ଜୁନ୍ 17 ତାରିଖ ନେତ୍ରୋତ୍ସବ ଦିନ ସତ୍ୟବାଦୀ ବନବିଦ୍ୟାଳୟରେ ତାଙ୍କର ନେତ୍ର ଚିରଦିନ ପାଇଁ ମୁଦ୍ରିତ ହୋଇଥିଲା। ନେତ୍ରୋତ୍ସବ ଯାହାକି ପୁରୀ ଜିଲ୍ଲାରେ ପାଳନ କରାଯାଏ, ଶ୍ରୀଜଗନ୍ନାଥଙ୍କର ନେତ୍ରୋତ୍ସବ ହୁଏ, ସେଦିନ ସାରା ଓଡ଼ିଶା ଭାସି ଉଠେ। ସାରା ଓଡ଼ିଶା କେବଳ ନୁହେଁ, ବିଦେଶରେ ମଧ୍ୟ ଅନେକ ଲୋକ ନେତ୍ରୋତ୍ସବ ଦେଖିବା ପାଇଁ ପୁରୀ ଜିଲ୍ଲାକୁ ଆସନ୍ତି ଏବଂ ସେଇଭଳିଆ ଗୋଟେ ପବିତ୍ର ଦିନରେ ଉତ୍କଳମଣି ଗୋପବନ୍ଧୁ ଦାସ ମଧ୍ୟ ସବୁଦିନ ପାଇଁ ଚିର ମୁଦ୍ରିତ ହୋଇଯାଇଥିଲେ, ଆଖି ମୁଦ୍ରିତ କରିଦେଇଥିଲେ, ବା ସିଏ ଶେଷକାଳ ହୋଇଯାଇଥିଲା ତାଙ୍କ। ବନ୍ଦୀର ଆତ୍ମକଥା, କାରା କବିତା, ଧର୍ମପଦ, ଅବକାଶ ଚିନ୍ତା, ଏହିସବୁ ଥିଲା ତାଙ୍କର କବିତା ପୁସ୍ତକ। ସେ ଅନେକ ପ୍ରବନ୍ଧ ମଧ୍ୟ ସୃଷ୍ଟି କରିଛନ୍ତି। ଆମେ ଆଜି ଯେଉଁ ଭାଷା ଓ ଜାତୀୟତା ପ୍ରବନ୍ଧଟି ପଢ଼ିବା, ସେ ହେଉଛି ତାଙ୍କର ସତ୍ୟବାଦୀ 12 ଭାଗ 6ଖଣ୍ଡ 1915 ଜୁନ୍ରେ ପ୍ରକାଶିତ ହୋଇଥିଲା। ସମାଜପତ୍ରରେ ଯାହା ତାଙ୍କ ସମାଜରେ ଯାହା ପ୍ରକାଶିତ ହେଉଥିଲା ସେ ଥିଲା ସତ୍ୟବାଦୀ ସମ୍ପାଦନ, ସତ୍ୟବାଦୀ ସାହିତ୍ୟ ପତ୍ରିକାରେ ତାଙ୍କର ଏହି ଭାଷା ଭାଷା ଓ ଜାତୀୟତା ପ୍ରବନ୍ଧ ପ୍ରକାଶିତ ହୋଇଛି। ତାହାର 12 ଭାଗ 6ଖଣ୍ଡ 1915 ମସିହା ଜୁନ୍ ମାସରେ ପ୍ରକାଶିତ ହୋଇଥିଲା। ଜାତୀୟ ଭାବ ଉଦ୍ରେକରେ ଭାଷାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ ଏହି ପ୍ରବନ୍ଧରେ ପ୍ରତିପାଦିତ ହୋଇଛି। ଆମେ ଜାଣିଛେ ପିଲାମାନେ 1936 ମସିହା ଏପ୍ରିଲ୍ 1 ତାରିଖରେ ଆମର ଉତ୍କଳ ପ୍ରଦେଶ ଗଠନ ହୋଇଥିଲା ଏବଂ ଉତ୍କଳ ପ୍ରଦେଶ ଥିଲା ଭାରତର ପ୍ରଥମ ଭାଷା ଭିତ୍ତିକ ରାଜ୍ୟ। ଅର୍ଥାତ୍ ଯେତେବେଳେ ଆମ ଓଡ଼ିଆ ଭାଷାକୁ ଲିଭେଇ ଦେବା ପାଇଁ, ପୁରାପୁରି ଭାବରେ ମାଟିରେ ମିଶାଇ ଦେବା ପାଇଁ ଚେଷ୍ଟା ଚାଲିଥିଲା, ସେହି ସମୟରେ ଆମର ଭାରତ ଓଡ଼ିଶାର ଅନେକ କବି, ପ୍ରାବନ୍ଧିକ ସେମାନେ ଆମ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ବୋଲି ଚେଷ୍ଟା କରିଥିଲେ। କେମିତି ଆମର ଯେତେବେଳେ ଓଡ଼ିଆ ଭାଷାକୁ ଲିପ୍ତ କରିବା ପାଇଁ ଚେଷ୍ଟା କରାଯାଉଥିଲା, ସେହି ସମୟରେ ଓଡ଼ିଆ ପଢ଼ିବା ପାଇଁ ପାଠକମାନଙ୍କ ପାଖରେ କିଛି ନଥିଲା। ସେମାନେ ବାଧ୍ୟ ହୋଇକି ତେଲୁଗୁ, ହିନ୍ଦୀ ବା ଇଂରାଜୀ ପଢ଼ୁଥିଲେ, ଇଂରାଜୀର ଲେଖା ସବୁ ପଢ଼ୁଥିଲେ। ଯାହାଫଳରେ କି ଆଉ ଗୋଟେ ମଧ୍ୟ ରିଜନ୍ ଥିଲା, ସେଇଟା ମଧ୍ୟ ଗୋଟେ ରିଜନ୍ ଥିଲା ଯେ ଆମ ଭାଷା ଦବି ଦବି ଯାଉଥିଲା ବା ଲିଭି ଯିବାକୁ ଯାଉଥିଲା। ସେତେବେଳେ ଭାଷାକୁ ଆମର ମୁଖ୍ୟ ଲକ୍ଷ୍ୟ ରଖିକି ଗୋଟେ ସ୍ୱତନ୍ତ୍ର ରାଜ୍ୟ ଗୋଟେ ତିଆରି କରିବା ପାଇଁ ବୋଲି ଚେଷ୍ଟା ଚାଲିଲା। ଆମର ଯେଉଁ ଓଡ଼ିଶାର ପୁରୋଧା ମାନେ ଥିଲେ ସେମାନେ ଚିନ୍ତା କଲେ ଯଦି ଓଡ଼ିଆ ଭାଷାକୁ ବଞ୍ଚାଇ ଦିଆଯିବ ତାହେଲେ ଗୋଟେ ଓଡ଼ିଆ ଭାଷା ଭିତ୍ତିକ ରାଜ୍ୟ ମଧ୍ୟ ସୃଷ୍ଟି ହୋଇଯିବ। ଆମର ଅଞ୍ଚଳ ଯେଉଁ ଥିଲା, ଆମର ଏବେ ଯେମିତି ଆମେ ଆମର ସୀମାଟାକୁ ଦେଖୁଛେ ସେଇଭଳିଆ ସୀମା ଆମର ନଥିଲା। ଆମ ଓଡ଼ିଶାର କିଛି ଲୋକ ଆନ୍ଧ୍ରପ୍ରଦେଶ, ଯେଉଁଟାକି ସେତେବେଳେ ମାନ୍ଦ୍ରାଜ ପ୍ରେସିଡେନ୍ସି ଥିଲା, କିଛି ଲୋକ ମାନ୍ଦ୍ରାଜ ପ୍ରେସିଡେନ୍ସିରେ ଥିଲେ, କିଛି ଲୋକ ବିହାରରେ ଥିଲେ, କିଛି ତ ମଧ୍ୟପ୍ରଦେଶରେ ଥିଲେ, କିଛି ପଶ୍ଚିମବଙ୍ଗରେ ଥିଲେ। ଆମର ଯେଉଁ ଓଡ଼ିଆ ଭାଷା ଭିତ୍ତିକ ଲୋକମାନେ ଥିଲେ ସେମାନେ ବାଧ୍ୟ ହେଉଥିଲେ ତାଙ୍କେ ଯେଉଁ ଅଞ୍ଚଳରେ ଅଛନ୍ତି ସେଇ ଅଞ୍ଚଳର ଭାଷାକୁ ନିଜ ଭାଷା ବୋଲି ପଢ଼ିବା ପାଇଁ ଏବଂ ଶିଖିବା ପାଇଁ।
ସେମାନଙ୍କର ଇଚ୍ଛା ଥିଲେ ମଧ୍ୟ ନିଜ ମାତୃଭାଷାକୁ ଶିଖିବା ପାଇଁ ଇଚ୍ଛା ଥିଲେ ମଧ୍ୟ ସେମାନେ ବାଧ୍ୟ ହୋଇଯାଉଥିଲେ ସେମାନେ ଯେଉଁ ଅଞ୍ଚଳରେ ଅଛନ୍ତି ସେଇ ଆଞ୍ଚଳିକ ଭାଷାକୁ ଶିଖିବା ପାଇଁ ବୋଲି। ସେତେବେଳେ ଆମର ଓଡ଼ିଶାର ପୁରୋଧାମାନେ ଚାହିଁଲେ ଆମେ ଏକତ୍ର ରାଜ୍ୟ ବନେଇକି ଯେଉଁ ଓଡ଼ିଆ ଭାଷାଭାଷୀ ଲୋକ ଅଛନ୍ତି ସମସ୍ତଙ୍କୁ ମିଶେଇକି ଗୋଟେ ସ୍ୱତନ୍ତ୍ର ରାଜ୍ୟ ତିଆରି କରିବା ଯାହାର ନାଁ ଉତ୍କଳ ବା ଓଡ଼ିଶା ହେଇଛି। ସେଇ ଉଦ୍ଦେଶ୍ୟରେ ସେତେବେଳେ ଆମ ଓଡ଼ିଆ ଭାଷାକୁ ଆଉ ଥରେ ପୁନରୁଦ୍ଧାର କରିବା ପାଇଁ ବୋଲି ଓଡ଼ିଆ ଭାଷାରେ ଅନେକ ଗୁଡ଼ାଏ କବିତା, କାବ୍ୟ, ନାଟକ, ପ୍ରବନ୍ଧ ଅନେକ ଜିନିଷ ରଚନା କରିଦିଆଗଲା। ତାରି ଭିତରୁ ଆମର ଏଇ ଭାଷା ଜାତୀୟତା ଯେଉଁ ପାଠଟି ଆମେ ପଢ଼ିବା ସେ ମଧ୍ୟ ଗୋଟେ ଥିଲା। ଏଇଟା 1915 ଜୁନରେ ପ୍ରକାଶିତ ହୋଇଥିଲା, ମାନେ ଆମେ 1936ରେ ସ୍ୱତନ୍ତ୍ର ହୋଇଥିଲୁ ତା ପୂର୍ବରୁ। ଏବେ ଆମେ ମେନ୍ କୋର୍ସକୁ ଯିବା, ଚାପ୍ଟରରେ କ'ଣ ଦେଇଛି ଭଲରେ ବୁଝିବା। ଆଜି ସମସ୍ତେ ଭାରତୀୟ ଜାତୀୟତା ନିମନ୍ତେ ବ୍ୟାକୁଳ। ସମ୍ବାଦପତ୍ରରେ ଆଲୋଚନା ହେଉଅଛି, ସଭା ସମିତିରେ ବତ୍କୃତା ହେଉଅଛି, କାବ୍ୟ, ନାଟକ, ଉପନ୍ୟାସ ଆଦି ରୂପକ ଛଳରେ ସୂଚନା ଦିଆଯାଉଅଛି କିପରି ଭାରତ ଜାତୀୟତା ପ୍ରତିଷ୍ଠିତ ହେବ। ଅନେକେ ଭାରତ ଜାତୀୟତା ଏକାବେଳକେ ଅସମ୍ଭବ ବୋଲି ହତାଶ। କେହି କେହି କେବଳ ଅତୀତ ଆଡ଼କୁ ଚାହିଁ ଅଛନ୍ତି ପ୍ରେରଣା ପାଇବା ଲାଗି, ଅନ୍ୟ କେତେକଙ୍କର କେବଳ ଭବିଷ୍ୟତ ଉପରେ ଆଶା। କେହି ନିଜ ଭିତରକୁ ଚାହିଁ ପ୍ରାଚୀନ ସଭ୍ୟତାକୁ ମନ୍ଥୁଅଛନ୍ତି, କେହି ପୁଣି ପରମୁହଁକୁ ଚାହିଁଛନ୍ତି ଏବଂ କେବଳ ପଶ୍ଚିମ ଉପରେ ଭରସା ରଖିଅଛନ୍ତି। ଏଇଠି କ'ଣ ଅଛି? ଆମର ଯେତେବେଳେ ଦେଶ ସ୍ୱାଧୀନ ହେଇନଥିଲା ସେତେବେଳେ ପ୍ରକାଶିତ ହୋଇଥିଲା, ସେଇ ସମୟର କଥାକୁ ସେ କହିଛନ୍ତି। ସେଇ ସମୟରେ ସେ ଯାହା ଭାବିଛନ୍ତି, ଯାହା ସେ ତାଙ୍କ ଲେଖାରେ ଲେଖିଛନ୍ତି, ଏକ୍ଜାକ୍ଟ ସେମିତି ଆମେ ଆଜି ପଢ଼ିବା। ଆଜି ସମସ୍ତେ, ମାନେ ଆମେ ସମସ୍ତେ ଭାରତର ଯେତେ ଲୋକ ଅଛନ୍ତି ସମସ୍ତେ ଭାରତୀୟ ଜାତୀୟତା ନିମନ୍ତେ ବ୍ୟାକୁଳ ଅଟୁ। ଭାରତୀୟ ଜାତୀୟତା ଆମେ ଯେଉଁ କହିଲେ ଭାରତ ବୋଲି, ଭାରତୀୟ ଜାତୀୟତା ନିମନ୍ତେ ଆମେ ବ୍ୟାକୁଳ ଅଛୁ, ସତ କଥା। ସେତେବେଳେ ଇଂରେଜମାନେ ଆମକୁ ଶାସନ କରୁଥିଲେ, ସେମାନଙ୍କ ଅଧୀନରେ ଆମେ ଶାସିତ ହଉଥିଲେ, ସେମାନେ ଯେଉଁଭଳିଆ ଭାବରେ ଆମକୁ ଚଳଉଥିଲେ ଆମେ ସେଇଭଳିଆ ଚଳୁଥିଲେ। ସମ୍ବାଦପତ୍ର, ସଭା ସମିତି ସବୁଠାରେ ବସୁଛି ଏବଂ ସବୁଠାରେ କେବଳ ଗୋଟିଏ ହିଁ ଟପିକ୍ ଥିଲା, ସେ ଥିଲା ଗୋଟିଏ ହିଁ ବିଷୟ ଥିଲା, ସେ ଥିଲା ଆମେ କେମିତି ଭାରତୀୟ ଜାତୀୟତା କେମିତି ପ୍ରତିଷ୍ଠା କରିପାରିବୁ, ମାନେ ଆମେ ଏକ ଏକ ହେଇକି କେମିତି ଗୋଟେ ଭାରତ, ଆମେ ଭାରତୀୟ ବୋଲି କେମିତି ପ୍ରତିଷ୍ଠା ହେଇପାରିବ। କେବଳ ଯେ ସଭା ସମିତି ବା କୌଣସି ସମ୍ବାଦପତ୍ରରେ ନୁହେଁ, ସେତେବେଳେ ପ୍ରତ୍ୟେକ କାବ୍ୟ, ପ୍ରତ୍ୟେକ ନାଟକ, ପ୍ରତ୍ୟେକ ଉପନ୍ୟାସ, ପ୍ରତ୍ୟେକ ପ୍ରବନ୍ଧ ସବୁ ଜାଗାରେ କେବଳ ଗୋଟିଏ ହିଁ ଟପିକ୍ ଥିଲା, ସେ ଥିଲା ଜାତୀୟତା, ଭାରତୀୟ ଜାତୀୟତା। ଅନେକ ଲୋକ ସେତେବେଳେ ଭାବୁଥିଲେ ଯେ ଭାରତୀୟ ଜାତୀୟତା ଏକାବେଳକେ ଅସମ୍ଭବ। ଆମ ଭାରତରେ ଅନେକ ପ୍ରକାର ଲୋକ ଅଛନ୍ତି, ଅନେକ ରାଜ୍ୟ ଅଛି, ପ୍ରତ୍ୟେକ ପ୍ରଦେଶରେ ପ୍ରତ୍ୟେକ ଭାଷା ଅଲଗା ଅଲଗା, କେଉଁଠି ହିନ୍ଦୀ କଥା ହେଉଛନ୍ତି, କେଉଁଠି ତାମିଲ, କେଉଁଠି ତେଲୁଗୁ, କେଉଁଠି ଓଡ଼ିଆ, କେଉଁଠି ଆସାମିଜ କଥା ହେଉଛନ୍ତି, ଅହମିଆ ଯେଉଁ କହୁଛେ ଆମେ, କେଉଁ ଜାଗାରେ କେଉଁ ପ୍ରକାର ଭାଷା ସମସ୍ତେ କଥା ହେଉଛନ୍ତି, ସେଇ ଜାଗାରେ ଆମେ କେବେ ଚିନ୍ତା କରିପାରିବା କି ଗୋଟେ ଭାରତ ଏକ ରାଜ୍ୟ ଏକ ଜାତି ହେଇକି ଉଠିପାରିବ ବୋଲି? ସେତେବେଳେ ଅନେକ ସମାଲୋଚକ ଥିଲେ, ସେମାନେ ଭାବୁଥିଲେ ଯେ ଭାରତ ଜାତୀୟତା କେବେ ବି ସମ୍ଭବ ନୁହେଁ, ଏହା ଗୋଟେ ଅସମ୍ଭବ କଥା, ଯେହେତୁ ଆମର ଭାରତ ହେଉଛି ଗୋଟେ ଏତେ ବଡ଼ ବିରାଟ ଦେଶ ଏବଂ ଏଠାରେ ଅନେକ ରାଜ୍ୟ, ଅନେକ ଜାତି, ଅନେକ ଭାଷାଭିତ୍ତିକ ଲୋକ ଅଛନ୍ତି, ସେମାନଙ୍କୁ ଆମେ ଏକତ୍ର କରିକି କେମିତି ଭାରତୀୟ ଜାତି ସୃଷ୍ଟି କରିପାରିବା, ସେହା ତାହା ଅନେକ ଲୋକଙ୍କୁ ଅସମ୍ଭବ ମଧ୍ୟ ଲାଗୁଥିଲା। କେହି କେହି ଲୋକ କେବଳ ଅତୀତ ଆଡ଼କୁ ଚାହିଁଛନ୍ତି ପ୍ରେରଣା ପାଇବା ଲାଗି। ଆମର ପୂର୍ବ କାଳରେ ଆଗରୁ ଯେତେବେଳେ ଇଂରେଜମାନେ ଆସିନଥିଲେ ସେତେବେଳେ ଆମେ କେମିତି ଥିଲୁ, ସେଇଥିରୁ କିଛି ଆମକୁ କାଳେ ପ୍ରେରଣା ମିଳିଯିବ କି, କିଛିଟା ଆମକୁ ଶିଖିବାକୁ ମିଳିଯିବ କି, ଯାହାଦ୍ୱାରା ଆମେ ଗୋଟେ ନୂଆ ଜାତି ସୃଷ୍ଟି କରିପାରିବା ଭାରତୀୟ ଜାତି ବୋଲି? କିଛି ଲୋକ ସେମିତି ଚିନ୍ତା କରୁଥିଲେ, ଆଉ କିଛି ଲୋକ ଥିଲେ ଯିଏକି ଭବିଷ୍ୟତ ଉପରେ ଆଶା କରୁଥିଲେ, ଯାହା ଚାଲିଛି ସେମିତି ଚାଲିଥାଉ, ଭବିଷ୍ୟତରେ କାଳେ ଆମେ ସୁଧୁରି ଯିବା ବା ଭବିଷ୍ୟତରେ କାଳେ ଆମେ ଗୋଟେ ଜାତି ହେଇକି ଉଭୁରି ଯିବା। କେହି ତ ନିଜ ଭିତରକୁ ଚାହିଁ ପ୍ରାଚୀନ ସଭ୍ୟତାକୁ ମନ୍ଥୁଥିଲେ ସେହି ସମୟରେ, ଯେତେବେଳେ ଲେଖକ କହୁଛନ୍ତି ସେହି ସମୟରେ କେହି କେହି ପ୍ରାଚୀନ ସଭ୍ୟତାକୁ ନେଇକି ସେହି ପ୍ରାଚୀନ ସଭ୍ୟତା ଭିତରୁ ଆମେ କେମିତି ବାହାରକୁ ଆସିବୁ ସେ ବିଷୟରେ ଚିନ୍ତା କରୁଥିଲେ। ତ କେହି ଲୋକ ଥିଲେ ଯିଏକି
ପରକୁ ଆଶା କରିଥିଲେ ଏବଂ ପଶ୍ଚିମ ଉପରେ ଭରସା ରଖିଥିଲେ। ପଶ୍ଚିମ କିଏ? ପାଶ୍ଚାତ୍ୟ ଯେଉଁ କହୁଛେ ଆମେ, କେହି ତ ପାଶ୍ଚାତ୍ୟକୁ ଅନେଇକି ରହିଥିଲେ, ଆଉ କେହି ପ୍ରାଚୀନକୁ ଅନେଇକି ରହିଥିଲେ। ପ୍ରାଚୀନ ସଭ୍ୟତା ହେଉଛି ଆମର ମୂଳ ସଭ୍ୟତା, ଯେଉଁଥିରୁ ଆମେ ଭାରତୀୟ ଜାତି ହେଇକି ଉଠିଛୁ, ସେ ହେଉଛି ଆମର ପ୍ରାଚୀନ ସଭ୍ୟତା। ଏବଂ ପାଶ୍ଚାତ୍ୟ ସଭ୍ୟତା ହେଉଛି ଯାହାକି ଆମର, ଆମେ କହୁଛେ ଇଂରେଜମାନେ ଆସିଲା ପରେ ସେ ପାଶ୍ଚାତ୍ୟ ସଭ୍ୟତା ଆମ ଭିତରେ ପଶିଛି ବୋଲି। ଆଧୁନିକ ସଭ୍ୟତା, କେହି ପ୍ରାଚୀନକୁ ଅନେଇଛନ୍ତି ତ କିଏ ପାଶ୍ଚାତ୍ୟକୁ ଅନେଇଛନ୍ତି। ସେହି ସମୟରେ ପ୍ରକୃତରେ ଏ ଜାତୀୟ ସମସ୍ୟା ଭାରତ ପକ୍ଷେ ବଡ଼ ଗୁରୁତର। କେତେ ପ୍ରଦେଶ, ପ୍ରତି ପ୍ରଦେଶରେ ପୁଣି କେତେ ବ୍ୟବହାରଗତ ପାର୍ଥକ୍ୟ, ତହିଁରେ ପୁଣି ଅସଂଖ୍ୟ ପ୍ରକାର ଶ୍ରେୟ ସ୍ୱାର୍ଥର ବିବାଦ। ଏପରି ସ୍ଥଳେ କୁମାରିକାର ହିମାଳୟ ସହିତ କିଛି ସମ୍ପର୍କ ଅଛି ବୋଲି ଭାବିବାକୁ ବେଳେବେଳେ ସାହସ ପାଏ ନାହିଁ। ଏହା ମଧ୍ୟ ସତ୍ୟ, ଆମର ପ୍ରଦେଶ, ଆମର ଯେଉଁ ଓଡ଼ିଶା, ଆମର ଭାରତ ଦେଶ ଏତେ ବିଶାଳ, ଏତେ ପ୍ରଦେଶ ତା ଭିତରେ ଅଛି, ପ୍ରତ୍ୟେକଙ୍କର ବ୍ୟବହାରଗତ ପାର୍ଥକ୍ୟ ମଧ୍ୟ ଅଛି। କେବଳ ଯେ ଆମେ ଭାଷା ଅଲଗା ବୋଲି କହୁଛେ ତାହା ନୁହେଁ, ଭାଷାକୁ ଛାଡ଼ିକି ମଧ୍ୟ ବ୍ୟବହାର ମଧ୍ୟ ଅନେକ ପାର୍ଥକ୍ୟ ରହିଛି। ଓଡ଼ିଶାରେ ଯେଉଁ ପର୍ବପର୍ବାଣି ପାଳନ କରାଯାଏ ତାହା ମହାରାଷ୍ଟ୍ରରେ ନାହିଁ। ଆନ୍ଧ୍ରରେ ଯାହା ପର୍ବପର୍ବାଣି ପାଳନ କରାଯାଏ ତାହା ନର୍ଥ ଇଷ୍ଟର ରାଜ୍ୟ ଗୁଡ଼ିକରେ ନାହିଁ। ପ୍ରତ୍ୟେକ ପ୍ରଦେଶ ସେମାନଙ୍କର ବ୍ୟବହାରଗତ ପାର୍ଥକ୍ୟ ମଧ୍ୟ ଅଛି। କେହି ତ ରୁଟି ଖାଉଛି, କାହାର ମୁଖ୍ୟ ଖାଦ୍ୟ ରୁଟି ହେଲାବେଳେ କାହାର ମୁଖ୍ୟ ଖାଦ୍ୟ ଭାତ। କେହି ବର୍ଷ ସାରା ପର୍ବପର୍ବାଣି ପାଳନ କଲାବେଳେ କିଏ କେବଳ ବର୍ଷର 3-4 ମାସ ପାଳନ କରେ ପର୍ବ। ସମସ୍ତଙ୍କର ପର୍ବପର୍ବାଣି ମଧ୍ୟ ଭିନ୍ନ। ଆମରି ରାଜ୍ୟ, ଆମରି ଦେଶ ଭିତରେ ଜାଣିକି ଆଶ୍ଚର୍ଯ୍ୟ ବି ଲାଗେ, ଯେଉଁ ଆମର ନର୍ଥ ଇଷ୍ଟର କିଛି ଦେଶ ଅଛନ୍ତି, କିଛି ରାଜ୍ୟ ଅଛନ୍ତି, ସେମାନେ ଏବେ ମଧ୍ୟ ଭାରତ ସହିତ ସେମାନେ ଏକ ବୋଲି ଭାବି ପାରୁନାହାନ୍ତି। ସେମାନେ ଏବେ ମଧ୍ୟ କୁହନ୍ତି ଏମାନେ ଭାରତୀୟମାନେ ବୋଲି କୁହନ୍ତି, ସେମାନେ ନିଜକୁ ଭାରତୀୟ ବୋଲି ମାନନ୍ତି ନାହିଁ। ସେମାନଙ୍କର ଚାଲି ଚଳଣି ସବୁ ଭିନ୍ନ ଦେଶ ଭଳିଆ, ସେମାନଙ୍କର ବ୍ୟବହାର ମଧ୍ୟ ବହୁତ ପୁରାପୁରି ଭାବରେ ପୁରାପୁରି ଆମର ଅନ୍ୟମାନଙ୍କ ଠାରୁ ଭିନ୍ନ ହୋଇଯାଇଛି। ତହିଁରେ ପୁଣି ଅସଂଖ୍ୟ ପ୍ରକାର ଶ୍ରେୟ ସ୍ୱାର୍ଥର ବିବାଦ, ନିଜ ନିଜ ସ୍ୱାର୍ଥ କଥା ସମସ୍ତେ ଚିନ୍ତା କରୁଛନ୍ତି। ସେ ସମୟ ବି ଥିଲା ଆନ୍ଧ୍ର ଚାହୁଁଥିଲା, ଯେଉଁ ମାନ୍ଦ୍ରାଜ ପ୍ରେସିଡେନ୍ସି ଚାହୁଁଥିଲା, ସେମାନଙ୍କ ଭିତରେ ଯେଉଁ ଗଞ୍ଜାମର କିଛି ଲୋକ ଥିଲେ ସେମାନଙ୍କୁ ସେମାନେ ନିଜ ରାଜ୍ୟରେ ହିଁ ମିଶେଇକି ରଖିବାକୁ ଚାହୁଁଥିଲେ, କିନ୍ତୁ ସେମାନଙ୍କ ସାଥିରେ ପରସ୍ପର ଭିତରେ ଯେଉଁ ସମ୍ପର୍କ ରହିଛି ସେଇଟାକୁ ଭିନ୍ନ ବୋଲି ଭାବୁଥିଲେ। ସେମାନେ ଓଡ଼ିଆମାନଙ୍କୁ ଆମ ପାଖକୁ ଛାଡ଼ିବାକୁ ବି ଦେଉନଥିଲେ, କି ସେମାନେ ସେମାନଙ୍କୁ ନିଜ ରାଜ୍ୟର ଲୋକ ବୋଲି ମଧ୍ୟ ମଣୁନଥିଲେ। ଆମରି ଦେଶ ଭିତରେ ଯେଉଁ ରାଜ୍ୟ ରାଜ୍ୟ ଅଲଗା ହେଇକି ଅଛି, ସେମାନଙ୍କ ଭିତରେ ମଧ୍ୟ ଅନେକ ବିଭେଦ ଥିଲା। ରଙ୍ଗର ବିଭେଦ, ଜାତିର ବିଭେଦ, ଭାଷାର ବିଭେଦ, ଯେଉଁ ଓଡ଼ିଆମାନେ ଥିଲେ ଓଡ଼ିଆମାନଙ୍କୁ ମାନ୍ଦ୍ରାଜର ଯେଉଁ ଲାଙ୍ଗୁଏଜ୍ ଥିଲା, ଆନ୍ଧ୍ରପ୍ରଦେଶର ତେଲୁଗୁ ଲାଙ୍ଗୁଏଜ୍ ଲୋକମାନେ ଓଡ଼ିଆମାନଙ୍କୁ ଖରାପ ବ୍ୟବହାର ଦେଖାଉଥିଲେ। ଓଡ଼ିଆମାନେ ଏବେ ମଧ୍ୟ ଓଡ଼ିଶାରେ ଅନ୍ୟ କୌଣସି ଭାଷାଭାଷୀ ବ୍ୟକ୍ତି ପଳେଇ ଆସିବ ସେମାନଙ୍କୁ ତୁଚ୍ଛ ନଜରରେ ଦେଖୁଛନ୍ତି, ଅନେକ ଲୋକ ଅଛନ୍ତି। ସେଇ ଯେଉଁ ଶ୍ରେୟ ସ୍ୱାର୍ଥର ବିବାଦ, ନିଜ ସ୍ୱାର୍ଥକୁ ଆଗରେ ରଖିକି ନିଜକୁ ନିଜର ସ୍ୱାର୍ଥ ପାଇଁ ଯେଉଁ ଚିନ୍ତା କରୁଛନ୍ତି, ଏହି ସ୍ଥଳରେ ଆମେ କେବେ କହିପାରିବା କି କନ୍ୟାକୁମାରୀ ଏବଂ ହିମାଳୟର ଦୁଇଟାର ସମ୍ପର୍କ ଭଲ ଥିବ ବୋଲି? ପୁରାପୁରି ଭାବରେ ଉତ୍ତର ଏବଂ ଦକ୍ଷିଣ, ଦକ୍ଷିଣରେ କନ୍ୟାକୁମାରୀ, ଉତ୍ତରରେ ହିମାଳୟ, ଏଇ ଦୁଇ ଜଣଙ୍କ ସମ୍ପର୍କ କିଛି ଥିଲା ଭଳିଆ ଲାଗୁଛି କି? ଆମ କଥାରେ ଅଛି ନା, ଆକାଶ କଇଁଆ ଚିଲିକା ମାଛ, ସେଇଭଳିଆ ହିଁ ସମ୍ପର୍କ ହେଇଯାଇଥିଲା। କୁମାରିକା ଆଉ ହିମାଳୟର ସମ୍ପର୍କ ଭାବିବା ବି ବହୁତ କଷ୍ଟ ଥିଲା। ପୂର୍ବେ ଭାରତର ପ୍ରତ୍ୟେକ ପ୍ରଦେଶର ଅନେକ ବିଷୟରେ ସ୍ୱାତନ୍ତ୍ର୍ୟ ଥିଲା, ଯାତାୟତର ଏତେ ସୁବିଧା ନଥିଲା। ଗୋଟିଏ ଗୋଟିଏ ପ୍ରଦେଶ ବନ ଜଙ୍ଗଲ ନଦୀ ଆଦି ସ୍ୱାଭାବିକ ସୀମା ଦ୍ୱାରା ଆବଦ୍ଧ ଥିଲା, ତେଣୁ କାଳକ୍ରମେ ସେ ପ୍ରତ୍ୟେକ ପ୍ରଦେଶର ଇତିହାସ, ସାହିତ୍ୟ, ଭାଷା, ଲୋକ ଓ ବ୍ୟବହାର ଆଦି ସ୍ୱତନ୍ତ୍ର ହେବା ସ୍ୱାଭାବିକ। ପୂର୍ବରେ ଯେତେବେଳେ ଯାତାୟତର କୌଣସି ସୁବିଧା ନଥିଲା, ଯିବା ଆସିବା ଯୋଗାଯୋଗର କିଛି ସୁବିଧା ନଥିଲା, ସେତେବେଳେ କ'ଣ ହେଉଥିଲା? ଯେଉଁ ଅଞ୍ଚଳର ଲୋକ ସେଇ ଅଞ୍ଚଳ ଭିତରେ ସୀମିତ ହୋଇକି ରହିଯାଉଥିଲେ, ସେମାନଙ୍କର ଚାଲି ଚଳଣି, ବ୍ୟବହାର, ଆଚାର ବ୍ୟବହାର, ଭାଷା ସବୁ ସେଇ ଗୋଟିଏ ଅଞ୍ଚଳର ହେଇକି ରହୁଥିଲା। ଧରିନିଅ ମୟୂରଭଞ୍ଜ ଜିଲ୍ଲା ଧରିବା, ତ ମୟୂରଭଞ୍ଜ ଜିଲ୍ଲା ଚାରିଆଡ଼ରୁ ଆମର ପ୍ରାକୃତିକ ପରିବେଶ ଦ୍ୱାରା ଆବଦ୍ଧ। ସେଇ ଅଞ୍ଚଳର ଯେଉଁ ଆଦିବାସୀ ଅଧ୍ୟୁଷିତ ଲୋକ ହେଲେ ବା ମୟୂରଭଞ୍ଜର ଯେଉଁ ବାସିନ୍ଦା ହେଲେ, ସେ ମୂଳ ବାସିନ୍ଦା ହେଲେ, ସେମାନେ ସେଠାକାର ଭାଷା, ସେଠାକାର ବ୍ୟବହାର, ସେଠାକାର ଚାଲି ଚଳଣି ସେଇଥିରେ ସେମାନେ ସୀମିତ ଥିଲେ। ଅନ୍ୟପକ୍ଷେ ଆଉ ଗୋଟେ ଅଞ୍ଚଳକୁ ଯଦି ଯିବା,
ସେଇ ଅଞ୍ଚଳରୁ ମଧ୍ୟ ଲୋକ ସେଇ ଅଞ୍ଚଳର ଯେଉଁ ଭାଷା ବ୍ୟବହାର ଯାହା ବି ଥିଲା ଚାଲିଚଳଣି ସେଇ ଭିତରେ ସେମାନେ ସୀମିତ ଥିଲେ। ତ ଏମାନଙ୍କ ଭିତରେ ଗୋଟେ ବାଉଣ୍ଡ୍ରି ଲାଗିଯାଇଥିଲା। ସେ ବାଉଣ୍ଡ୍ରି ତ କ'ଣ ଥିଲା, ପ୍ରାକୃତିକ ପରିବେଶର ବାଉଣ୍ଡ୍ରି, ବଣ ଜଙ୍ଗଲ ନଦୀ, ସେଇ ଦ୍ୱାରା ସେ ସୀମାଟା ଆବଦ୍ଧ ହୋଇକି ଥିଲା। ପରସ୍ପର ଭିତରେ କୌଣସି ସମ୍ପର୍କ ନଥିଲା। ତ ଏମାନେ ଆଙ୍କ ଭାଷା ଶିଖିବା କଷ୍ଟ ଥିଲା, ସେମାନେ ଆଙ୍କ ଭାଷା ଶିଖିବା କଷ୍ଟ ଥିଲା, ସେମାନେ ଆଙ୍କର ବ୍ୟବହାର ଶିଖିବା କଷ୍ଟ ଥିଲା, ତ ଏମାନଙ୍କୁ ୟାଙ୍କର ବ୍ୟବହାର କଷ୍ଟ ଥିଲା ଶିଖିବାର। ପୁଣି ସେମାନଙ୍କର ବିବାହ ମଧ୍ୟ ନିଜର ଅଞ୍ଚଳ ଭିତରେ, ନିଜ ଜାଗା ଭିତରେ ହିଁ ହେଇଯାଉଥିଲା। ସେମାନଙ୍କ ଭିତରେ ଯୋଗାଯୋଗର ସୁବିଧା ନଥିଲା, ଯାତାୟାତର ସୁବିଧା ନଥିଲା, ବଣ ଜଙ୍ଗଲ ନଦୀ ଭଳିଆ ଆମର ଯେଉଁ ପ୍ରାକୃତିକ ପରିବେଶ ରହିଛି ସେ ପ୍ରାକୃତିକ ସୀମା ଦ୍ୱାରା ସେମାନେ ଆବଦ୍ଧ ଥିଲେ। ଧୀରେ ଧୀରେ ଯେତେବେଳେ କି ଆମର ଜାତୀୟତା, ଆମର ଯାତାୟାତର ବ୍ୟବସ୍ଥା ଆରମ୍ଭ ହେଲା, ପରସ୍ପର ସହିତ ଯୋଗାଯୋଗର ବ୍ୟବସ୍ଥା ଆରମ୍ଭ ହେଲା, ଲୋକ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବାର ଆରମ୍ଭ କଲେ, ସେତେବେଳେ ଆମର ଯେଉଁ ଭାଷା ଚାଲି ଚଳଣି ଏଇ ସବୁଥିରେ ପାର୍ଥକ୍ୟ ଦେଖାଦେଲା। ଯଦି ସେମାନେ ଘରୁ ପରସ୍ପର ସହିତ ମିଶି ପାରୁନଥିଲେ, ତ ସେମାନଙ୍କ ଭିତରେ ସେମାନଙ୍କର ବ୍ୟବହାର, ଭାଷା, ସାହିତ୍ୟ, ଇତିହାସ ଏଗୁଡ଼ାକର ସେମାନଙ୍କର ସ୍ୱତନ୍ତ୍ରତା ରହିବାଟା, ଅଲଗା ରହିବାଟା ସ୍ୱାଭାବିକ କଥା। କିନ୍ତୁ ବିଶେଷତ୍ୱ ଏହି ଯେ ମୂଳ ଆର୍ଯ୍ୟ ସଭ୍ୟତା ମେରୁଦଣ୍ଡ ରୂପେ ରହିଥିଲା। ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ତେଣୁ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ମାନବ ଆକୃତି ପ୍ରକୃତରେ ଭିନ୍ନ ହୋଇପାରେ, ଭିନ୍ନ ଜଳବାୟୁରେ ବଢ଼ିପାରେ, ତେବେ ତା'ର ଅନ୍ୟ ମାନବ ସହିତ ମିଳନ କେଉଁଠାରେ? ଭାବରେ, ଚିନ୍ତାରେ, ସ୍ଥୂଳତଃ ସଭ୍ୟତାରେ। ଭାରତରେ ଆର୍ଯ୍ୟ ଉପନିବେଶ ବଢ଼ିଲା। କ୍ରମେ ସୁରସେନ ବା ମହାରାଷ୍ଟ୍ରର ଆର୍ଯ୍ୟ ସହିତ ମଗଧ ଆର୍ଯ୍ୟର ପାର୍ଥକ୍ୟ ଜନ୍ମିଲା, ପ୍ରାଦେଶିକ ସ୍ୱାତନ୍ତ୍ର୍ୟର ବଢ଼ିଲା। ମାତ୍ର ସଂସ୍କୃତ ଭାଷା ଓ ବୈଦିକ ଭାବ ଏ ବହୁଳ ସ୍ୱାତନ୍ତ୍ର୍ୟ ମଧ୍ୟରେ ସୁନ୍ଦର ସୁଦୃଢ଼ ଏକତା ରଖିଥିଲା ଏବଂ ଆଜି ଯାଏଁ ରଖିଛି। ଆମେ ପରସ୍ପର ସହିତ ଆଚାର ବ୍ୟବହାର, ଭାଷା, ରଙ୍ଗରେ ଭିନ୍ନ ଥିଲି ସତ କଥା, କିନ୍ତୁ ଆମର ମୂଳ ମେରୁଦଣ୍ଡ କିଏ ଥିଲା? ଆର୍ଯ୍ୟ ସଭ୍ୟତା, ଯେଉଁଠାରୁ କି ଆମର ସଭ୍ୟତା ଆରମ୍ଭ ହୋଇଛି। ସେ ଆର୍ଯ୍ୟ ଋଷିମାନେ ବୁଝିଥିଲେ ଯେ ମାନବର ଶରୀର ଏକ, ପ୍ରାଣ ସିନା ଭିନ୍ନ ଭିନ୍ନ, ଏମାନଙ୍କୁ ଏକ କରିବା ପାଇଁ ଗୋଟେ ହିଁ ପନ୍ଥା ଅଛି। କ'ଣ? ଭାବ। ଭାବ କ'ଣ? ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ କଲେ ଲୋକଙ୍କର ବ୍ୟବହାର, ଭାଷା, ଆଚାର, ଚାଲି ଚଳଣି ସବୁଥିରେ କିଛି କିଛିଟା ସାମଞ୍ଜସ୍ୟ ଆସିପାରେ ବା ସେମାନେ ପରସ୍ପର ସହିତ ମିଶି ପାରନ୍ତି। ମାନବ ଆକୃତିରେ ପ୍ରକୃତରେ ଭିନ୍ନ ହୋଇପାରେ, ସତ କଥା, କିଏ ଲମ୍ବା, କିଏ ଗେଡ଼ା, କିଏ କଳା, କିଏ ଗୋରା, କିଏ ଟିକେ ମୋଟା, କିଏ ଟିକେ ପତଳା, ଆକୃତି ଅନୁସାରେ ସମସ୍ତେ ଭିନ୍ନ, ସତ କଥା, କିନ୍ତୁ ଜଳବାୟୁରେ ମଧ୍ୟ ସେମାନେ ଅଲଗା ଅଲଗା ବଢ଼ିଛନ୍ତି। କେଉଁଠାରେ ଆମର, ଆମ ଭାରତ ଭିତରେ ଯାଇକି ହିଁ ଆମେ ଦେଖିବା କେଉଁଠାରେ ବେଶୀ ଥଣ୍ଡା ହେଉଛି, କେଉଁଠାରେ ବେଶୀ ବର୍ଷା ହେଉଛି, କେଉଁଠାରେ ବେଶୀ ଗରମ ହେଉଛି, ତ ଭିନ୍ନ ଭିନ୍ନ ଜଳବାୟୁରେ ମଧ୍ୟ ସେମାନେ ବଢ଼ିଛନ୍ତି। ସେହି ହିସାବରେ ସେମାନଙ୍କର ଆକୃତି ପ୍ରକୃତି ମଧ୍ୟ ଭିନ୍ନ ଭିନ୍ନ ହେଇଛି। ତେବେ ଅନ୍ୟ ମାନବ ସହିତ ସେହି ମାନବ ମିଶିବ କେତେବେଳେ? ଚିନ୍ତାରେ, ଚିନ୍ତାଧାରାରେ ମିଶିବ, ସଭ୍ୟତାରେ ମିଶିବ। ଭାରତର ଆର୍ଯ୍ୟ ଉପନିବେଶ ଧୀରେ ଧୀରେ ବଢ଼ିବାର ଲାଗିଲା। ଧୀରେ ଧୀରେ ସୁରସେନ, ଯିଏକି ମହାରାଷ୍ଟ୍ରର ଆର୍ଯ୍ୟ ଥିଲେ, ତାଙ୍କ ସହିତ ମଗଧ ଆର୍ଯ୍ୟର ପାର୍ଥକ୍ୟ ଜନ୍ମିଲା। ମଗଧର ଆର୍ଯ୍ୟମାନଙ୍କର ସେମାନଙ୍କର ଚାଲିଚଳଣି ଅଲଗା ହେଲା। ସୁରସେନ, ଯିଏକି ମହାରାଷ୍ଟ୍ରର ଆର୍ଯ୍ୟ ଥିଲେ, ତାଙ୍କର ବି ବ୍ୟବହାର ଅଲଗା ହେଲା। ତ ଏଇଠି କ'ଣ ହେଲା? ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ବଢ଼ିଲା। ଗୋଟିଏ ଜିନିଷ, ଗୋଟେ ସଭ୍ୟତାରୁ ଆମେ ଅଲଗା ଜନ୍ମ ହେଲୁ, ସେ ଗୋଟେ ସଭ୍ୟତାରୁ ଆମେ ସମସ୍ତେ ଅଛୁ, କିନ୍ତୁ ସେହି ସଭ୍ୟତା ଭିତରେ ମଧ୍ୟ ଟିକେ ଟିକେ ପାର୍ଥକ୍ୟ ଜଣାପଡ଼ିଲା। ସୁରସେନ ମହାରାଷ୍ଟ୍ର ବୋଲି ଗୋଟେ ରାଜ୍ୟ ହେଲା, ମଗଧ ବୋଲି ଗୋଟେ ରାଜ୍ୟ ହେଲା, ଏମିତି ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ସେମାନଙ୍କ ଭିତରେ ଧୀରେ ଧୀରେ ବଢ଼ିବାରେ ଲାଗିଲା, ଅଲଗା ଅଲଗା ହେବାକୁ ଲାଗିଲା, ପାର୍ଥକ୍ୟ ଜନ୍ମିଲା। ମାତ୍ର ସଂସ୍କୃତ ଭାଷା ଏବଂ ଆମର ବୈଦିକ ଭାଷା ଏ ବହୁଳ ସ୍ୱାତନ୍ତ୍ର ମଧ୍ୟରେ ସୁନ୍ଦର ସୁଦୃଢ଼ ଏକତା ରଖିଥିଲା, ଆଜି ଯାଏ ମଧ୍ୟ ଅଛି। ସଂସ୍କୃତ ଭାଷା ଆଉ ଆମର ବୈଦିକ ଭାଷା, ବୈଦିକ ଭାଷା ହେଉଛି ଯାହାକି ବେଦରୁ ଆସିଅଛି, ତାକୁ ବୈଦିକ କୁହାଯାଏ, ଆଉ ସଂସ୍କୃତ ଭାଷା ହେଉଛି ଆମର ମୂଳ ଭାଷା, ଯେଉଁଥିରୁ କି ଅନ୍ୟାନ୍ୟ ଭାଷା ଗୁଡ଼ିକର ଜନ୍ମ ହେଇଛି ବୋଲି ମାନ୍ୟତା ଅଛି। ତ ସେଇ ସଂସ୍କୃତ ଭାଷା ଆଉ ବୈଦିକ ଭାଷା ଏଇ ଦୁଇ ଜଣ ଭିତରେ ପାର୍ଥକ୍ୟ କିଛି ନାହିଁ, ଏମାନେ ପରସ୍ପର ଭିତରେ ଏକ ଏବଂ
ସବୁବେଳେ ଯେତେ ଜାତି ଅଲଗା ହଉ, ଯେତେ ରାଜ୍ୟ ଅଲଗା ହଉ, ଯେତେ ପ୍ରଦେଶ ଅଲଗା ହେଲେ ମଧ୍ୟ ଏ ଦୁଇଟା ଭାଷା ସବୁବେଳେ ଏକ ହିଁ ରହିଲା। ଦ୍ରାବିଡ଼ ସଙ୍ଗେ ଆର୍ଯ୍ୟର ସଂଘର୍ଷ ହେଲା, ସେ କ୍ରମେ ଆର୍ଯ୍ୟ ଭାଷା, ଆର୍ଯ୍ୟ ଭାବ ଏବଂ ଆର୍ଯ୍ୟ ସଭ୍ୟତା ଗ୍ରହଣ କଲେ। ଦ୍ରାବିଡ଼ ଆଉ ଗୋଟେ ଜାତି ଆରମ୍ଭ ହେଇଗଲା, ଯେ ଆଉ ଗୋଟେ ହେଉଛି ଦ୍ରାବିଡ଼ ଆଉ ଆର୍ଯ୍ୟ, ଏ ଦୁଇଟା ଭିତରେ ସଂଘର୍ଷ ହେଲା ଏବଂ ସଂଘର୍ଷର ପରିଣାମ ସ୍ୱରୂପ ଦ୍ରାବିଡ଼ମାନେ କ'ଣ କଲେ, ଆର୍ଯ୍ୟ ଭାଷା ଶିଖିବାକୁ ଲାଗିଲେ। ଆର୍ଯ୍ୟ ଭାଷା ଶିଖିଲେ, ଆର୍ଯ୍ୟ ଭାବ ଶିଖିଲେ, ଆର୍ଯ୍ୟ ସଭ୍ୟତା ଗ୍ରହଣ କରିବା ପାଇଁ ବାଧ୍ୟ ହେଇଗଲେ। ଯେହେତୁ ଦ୍ରାବିଡ଼ମାନେ ହାରିଗଲେ, ଆର୍ଯ୍ୟମାନେ ଜିତିଲେ, ତ ସେମାନେ ଶରଣାପନ୍ନ ହେବା ପାଇଁ ବାଧ୍ୟ ହେଇଗଲେ। କାଳକ୍ରମେ ଦ୍ରାବିଡ଼ମାନେ ଆର୍ଯ୍ୟ ଭାଷାକୁ ଶିଖିଲେ, ପରିଣାମରେ ଦ୍ରାବିଡ଼ ଆର୍ଯ୍ୟ ସଙ୍ଗେ ଏକାବେଳକେ ମିଶିଗଲେ। ଯେଉଁ ଏହି ସଂଘର୍ଷର ପରିଣାମ ସ୍ୱରୂପ ଦ୍ରାବିଡ଼ କ'ଣ ହେଲା, ଆର୍ଯ୍ୟ ସହିତ ପୁରାପୁରି ଭାବରେ ସମ୍ପୂର୍ଣ୍ଣ ରୂପେ ମିଶିଗଲେ। ତ ଆଜି ଏତିକିରେ କ୍ଲାସ୍ ଏଣ୍ଡ କରିବା, ଆଶା କରୁଛି ଭଲରେ ବୁଝିପାରିଥିବ। ଯଦି ବୁଝିପାରିଛ ତାହେଲେ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ। ନେକ୍ସଟ କ୍ଲାସ୍ରେ ଏ ଚାପ୍ଟରର ନେକ୍ସଟ ପାର୍ଟଟା ଆଲୋଚନା କରିବା। ଟିଲ୍ ଦେନ୍ ବାଏ ଆଣ୍ଡ ଟେକ୍ କେୟାର।